ଭବାନୀ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲ୍ ଲେସନ୍ 5 ବିଷୟରେ। ପ୍ରଥମେ ଜାଣିବା ଫଣ୍ଟ ବିଷୟରେ, ଫଣ୍ଟ ଗୁଡ଼ିକ ସହିତ କାର୍ଯ୍ୟ କରିବା। ତୁମକୁ ଗୋଟେ ପାର୍ଶ୍ୱରେ ପିଲାମାନେ ଦେଖାଉଥିବ ଚିତ୍ର, ଯାହାକି ଫଣ୍ଟ ବକ୍ସ। ଫଣ୍ଟ ବକ୍ସ ଭିତରେ କ'ଣ କ'ଣ ଥାଏ ତାହା ଦେଖାଯାଉଛି, ଯେମିତି କାଲିବେରୀ, ବଡ଼ ଏ, ଛୋଟ ଏ, ଏ ଏ, ବୋଲ୍ଡ, ଇଟାଲିକ୍, ଆଣ୍ଡରଲାଇନ୍, ଏସବୁ ଜିନିଷ ରହିଥାଏ। କ'ଣ କହୁଛି ନା, ତିଆରି ଏବଂ ପ୍ରଭାବୀ ଡକୁମେଣ୍ଟ ଗୁଡ଼ିକ ଡିଜାଇନ୍ କରିବା ପାଇଁ ଫଣ୍ଟ ଟେକ୍ସଟ, ଫର୍ମାଟ୍ ଟେକ୍ସଟ କିପରି କରିବାକୁ ହୁଏ ଆପଣଙ୍କୁ ଜାଣିବା ଆବଶ୍ୟକ। ଆହୁରି ମଧ୍ୟ ନିଜର ଡକୁମେଣ୍ଟକୁ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଫର୍ମାଟ୍ ହୋଇଥିବା ପାଠ୍ୟ ଡକୁମେଣ୍ଟ ନିର୍ଦ୍ଦିଷ୍ଟ ଭାଗକୁ ପାଠକଙ୍କର ଦୃଷ୍ଟି ଆକର୍ଷଣ କରିପାରିବ ଏବଂ ଆପଣଙ୍କର ସନ୍ଦେଶ ଯୋଗାଯୋଗ କରିବା ପାଇଁ ସାହାଯ୍ୟ କରିବ। ସେ ଭିତରେ କ'ଣ ରହୁଛି ନା, ଫଣ୍ଟ ସାଇଜ୍, ଷ୍ଟାଇଲ୍, କଲର୍, କେସ୍ ଇତ୍ୟାଦି ପରିବର୍ତ୍ତନ କରି ଏହା କରାଯାଇପାରିବ, ଯେତେ ଡିଜାଇନ୍ କରାଯାଇପାରିବ, ହେଲା କି? ତ ଏହାପରେ ଜାଣିବା ଫଣ୍ଟ ସାଇଜ୍ ପରିବର୍ତ୍ତନ କରିବା। ସାଇଜ୍ ମାନେ କ'ଣ? ବଡ଼, ଛୋଟ, ଆହୁରି ଛୋଟ, ଆହୁରି ବଡ଼। ଆପଣ ଅବଶିଷ୍ଟ ସେକ୍ସନ୍ କିମ୍ବା ଡକୁମେଣ୍ଟରୁ ଏହାକୁ ଷ୍ଟାଣ୍ଡ ଆଉଟ୍ କରିବାକୁ ଯେକୌଣସି ପାଠ୍ୟର ଫଣ୍ଟ ସାଇଜ୍ ବଦଳାଇ ଦେଇପାରନ୍ତି। ଏହା ସାଧାରଣତଃ ଶୀର୍ଷକ କିମ୍ବା ଉପଶୀର୍ଷକ କୌଣସି ଅନ୍ୟ ସେକ୍ସନ୍ ପାଇଁ ଲାଗୁ କରାଯାଏ, ଯାହାକୁ ଆପଣ ହାଇଲାଇଟ୍ କରିବାକୁ ଇଚ୍ଛା କରିପାରନ୍ତି। ଦେଖୁଥିବେ ପାର୍ଶ୍ୱସ୍ଥ ଚିତ୍ରରେ 8, 9, 10, 11, 12, ଏହା ଫଣ୍ଟ ସାଇଜ୍କୁ ପରିବର୍ତ୍ତନ କରିଥାଏ। ଚାଲନ୍ତୁ ବର୍ତ୍ତମାନ ଫଣ୍ଟ ସାଇଜ୍ ବଦଳାଇବା। ଏପରି କରିବାକୁ ତଳେ ପଦକ୍ଷେପମାନ ପାଳନ କରିବାକୁ ହେବ। କ'ଣ କରିବ? ପ୍ରଥମେ ଫଣ୍ଟ ସାଇଜ୍କୁ ଯଦି ବଦଳାଇବ ପିଲାମାନେ, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ କ'ଣ ନା, ଆପଣ ରୂପାନ୍ତର କରିବାକୁ ଚାହୁଁଥିବା ପାଠ୍ୟକୁ ଚୟନ କରନ୍ତୁ। ଏହାପରେ ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ସାଇଜ୍ ବକ୍ସ ପାଇଁ ଡ୍ରପ୍ ଡାଉନ୍ ଏରୋ କ୍ଲିକ୍ କରନ୍ତୁ। ଏକ ଡ୍ରପ୍ ଡାଉନ୍ ମେନୁ ପ୍ରକଟ ହେବ। ବିଭିନ୍ନ ଫଣ୍ଟ ସାଇଜ୍ ଉପରେ ମାଉସ୍ ପଏଣ୍ଟର ଗତି କରାନ୍ତୁ। ଫଣ୍ଟ ସାଇଜ୍ ଜୀବନ୍ତ ସମୀକ୍ଷା ଡକୁମେଣ୍ଟରେ ପ୍ରକଟ ହେବ। ଆପଣ ବ୍ୟବହାର କରିବାକୁ ଚାହୁଁଥିବା ଫଣ୍ଟ ସାଇଜ୍ ଚୟନ କରନ୍ତୁ। ଦେଖୁଥିବେ 8, 9, 10 ଯେଉଁ ବାହାରିଛି, ଏହାକୁ ଚୟନ କରନ୍ତୁ। ଆପଣ ଆକାର ବଦଳାଇବା ପାଇଁ ସ୍କ୍ରିନ୍ ଫଣ୍ଟ କମାଣ୍ଡସ୍ ଏବଂ ଗ୍ରୋ ଫଣ୍ଟ ମଧ୍ୟ ବ୍ୟବହାର କରିପାରିବେ। ଫଣ୍ଟ ପରିବର୍ତ୍ତନ କରିବା। ଆପଣ ମଧ୍ୟ ଯେକୌଣସି ଚୟନିତ ପାଠ୍ୟର ଫଣ୍ଟ ବଦଳାଇବେ କିମ୍ବା ସମୁଦାୟ ଫଣ୍ଟକୁ ଏକ ଭିନ୍ନ ଚେହେରା ଦେଇପାରିବେ। ଫଣ୍ଟ ବଦଳାଇବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ପାଳନ କରନ୍ତୁ। କ'ଣ କ'ଣ ପଦକ୍ଷେପ ପାଳନ କରିବା ଫଣ୍ଟ ଯଦି ବଦଳାଇବା ଆମେ ନା, ଆପଣଙ୍କୁ ରୂପାନ୍ତର କରିବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ବକ୍ସକୁ ନିକଟବର୍ତ୍ତୀ ଡ୍ରପ୍ ଡାଉନ୍କୁ କ୍ଲିକ୍ କରନ୍ତୁ। ଫଣ୍ଟ ଡ୍ରପ୍ ଡାଉନ୍ ମେନୁ ପ୍ରକଟ ହେବ। ସନ୍ନିବିଷ୍ଟ ହେଉଥିବା ଫଣ୍ଟ ଗୁଡ଼ିକ ଉପରେ ନିର୍ଭର କରୁଥିବା ପରିବର୍ତ୍ତନୀୟ ଫଣ୍ଟ ମାନ ପ୍ରଦର୍ଶିତ ହେବ। ପରିବର୍ତ୍ତନୀୟ ଫଣ୍ଟ ଗୁଡ଼ିକ ଉପରେ ମାଉସ୍ ପଏଣ୍ଟର ଗତି କରାନ୍ତୁ। ଫଣ୍ଟର ଏକ ଲିଭ୍ ପ୍ରିଭ୍ୟୁ ଡକୁମେଣ୍ଟରେ ପ୍ରକଟ ହେବ। ଆପଣ ବ୍ୟବହାର କରିବାକୁ ଚାହୁଁଥିବା ଫଣ୍ଟ ଚୟନ କରନ୍ତୁ। ଡକ୍ୟୁମେଣ୍ଟରେ ଫଣ୍ଟ ବଦଳିଯିବ। ଏହାପରେ ଜାଣିବା ଡିଫଲ୍ଟ ଫଣ୍ଟ ସେଟ୍ କରିବା। ଆପଣ ଏକ ଡିଫଲ୍ଟ ଫଣ୍ଟ ସେଟ୍ କଲାବେଳେ, ଆପଣ ଖୋଲିଥିବା ପ୍ରତ୍ୟେକ ନୂଆ ଡକ୍ୟୁମେଣ୍ଟ ଫଣ୍ଟ ସେଟିଂ ବ୍ୟବହାର କରିବା ଯାହା ଆପଣ ଚୟନିତ କରିଛନ୍ତି ଏବଂ ଡିଫଲ୍ଟ ଭାବେ ସେଟ୍ କରିଛନ୍ତି। ଏକ ଡିଫଲ୍ଟ ଫଣ୍ଟ ସେଟ୍ କରିବା। ଏକ ବ୍ଲାଙ୍କ ଡକ୍ୟୁମେଣ୍ଟ ସହିତ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ଡକ୍ୟୁମେଣ୍ଟରେ ରୀତିମତ ଭାବରେ ଆଗରୁ ପାଠ୍ୟ ରହିଛି ଯାହା ଗୁଣଧର୍ମ ସହିତ ଫର୍ମାଟ୍ ହୋଇଛି ଏବଂ ଯାହାକୁ ଆପଣ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ସେହି ଟେକ୍ସଟକୁ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ font dialog box launcher click କରନ୍ତୁ ଏବଂ ତାପରେ ଫଣ୍ଟ ଟ୍ୟାବ୍ କ୍ଲିକ୍ କରନ୍ତୁ। ଆପଣ ଡିଫଲ୍ଟ ଫଣ୍ଟ ଲାଗୁ କରିବାକୁ ଚାହୁଁଥିବା ବିକଳ୍ପଗୁଡ଼ିକ ଚୟନ କରନ୍ତୁ, ଯେପରିକି ଫଣ୍ଟ ଷ୍ଟାଇଲ ଏବଂ ଫଣ୍ଟ ସାଇଜ୍। ଯଦି ଆପଣ ପଦକ୍ଷେପ 1 ଥରେ ପାଠ୍ୟ ଚୟନିତ କରିଛନ୍ତି, ଚୟନିତ ପାଠ୍ୟର ଗୁଣଧର୍ମ ଡାଇଲଗ୍ ବକ୍ସ ସେଟ୍ ହୋଇଛି। Set as dialog, set as default click କରନ୍ତୁ ଏବଂ ତାପରେ ଓକେ କରନ୍ତୁ। ଫଣ୍ଟ କଲର୍ ବଦଳାଇବା। ଆପଣ ଯଦି ଡକ୍ୟୁମେଣ୍ଟ ଏକ ମହତ୍ତ୍ୱପୂର୍ଣ୍ଣ ସେକ୍ସନ୍ ପାଇଁ କିମ୍ବା ଏକ ଶୀର୍ଷକୁ ଅଧିକ ଉନ୍ନତର ଓ ଦୃଷ୍ଟିଯୋଗ୍ୟ କରିବାକୁ ବିଭିନ୍ନ ରଙ୍ଗ ଲାଗୁ କରିପାରିବେ। ଆହୁରି ମଧ୍ୟ, ଆପଣଙ୍କର ଡକ୍ୟୁମେଣ୍ଟ ଦୃଷ୍ଟି ଆକର୍ଷଣ କରିବାକୁ ରଙ୍ଗ ଲାଗୁ କରିବା ହେଉଛି ସର୍ବୋତ୍ତମ ଉପାୟ। ରଙ୍ଗ, ବିଭିନ୍ନ ପ୍ରକାରର କଲର୍ ଦେଇପାରିବେ। ଚାଲନ୍ତୁ ଆମେ ଫଣ୍ଟ କଲର୍ ବଦଳାଇବା। ଫଣ୍ଟରେ କଲର୍ ବଦଳାଇବା। ଡାଇଲଗ୍ ବକ୍ସ ଦେଖୁଥିବେ କିଭଳି ଭାବରେ ସବୁ କଲର୍ ରହିପାରିବ। ଏହିପରି କରିବାକୁ ତଳ ପଦକ୍ଷେପମାନ ପାଳନ କରନ୍ତୁ। ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟକୁ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ font colour drop down arrow click କରନ୍ତୁ। ଫଣ୍ଟ କଲର୍ ମେନୁ ପ୍ରକଟ ହେବ। ବିଭିନ୍ନ ଫଣ୍ଟ କଲର୍ ଗୁଡ଼ିକ ଉପରେ ମାଉସ୍ ପଏଣ୍ଟର ଘୁଞ୍ଚାନ୍ତୁ। କଲର୍ ଏକ ଜୀବନ୍ତ ସମୀକ୍ଷା ଡକ୍ୟୁମେଣ୍ଟ ପ୍ରକଟ ହେବ। ଆପଣ ବ୍ୟବହାର କରିବାକୁ ଇଚ୍ଛା କରୁଥିବା ଫଣ୍ଟ କଲର୍ ଚୟନ କରନ୍ତୁ। ଡକ୍ୟୁମେଣ୍ଟରେ ଫଣ୍ଟ କଲର୍ ପରିବର୍ତ୍ତନ ହେବ। ପ୍ରକଟ ହେଉଥିବା ଡ୍ରପ୍ ଡାଉନ୍ ପାଇଁ ଆପଣଙ୍କର ରଙ୍ଗର ପସନ୍ଦ ସୀମିତ ନୁହେଁ। କଲର୍ସ ଡାଇଲଗ୍ ବକ୍ସ ଖୋଲିବାକୁ ସୂଚିତ ତଳେ ଥିବା ମୋର୍ କଲର୍ ଚୟନ କରନ୍ତୁ। ଥରେ କଲର୍ସ ଡାଇଲଗ୍ ବକ୍ସ ଖୋଲିଗଲେ, ନିମ୍ନଲିଖିତ ଗୁଡ଼ିଏ କ୍ଲିକ୍ କରନ୍ତୁ। କ'ଣ କ'ଣ କ୍ଲିକ୍ କରିବେ ନା, ଷ୍ଟାଣ୍ଡାର୍ଡ ଟ୍ୟାବ୍ ଉପରେ ଉପଲବ୍ଧ ରଙ୍ଗରୁ ଏକ ରଙ୍ଗ ମନୋନୀତ କରନ୍ତୁ ଏବଂ ଓକେ କରନ୍ତୁ। କଷ୍ଟମ୍ ଟ୍ୟାବ୍ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ପସନ୍ଦର ରଙ୍ଗ ପରିଭାଷିତ କରିପାରିବେ। ରଙ୍ଗ ଲାଗୁ କରିବା ପାଇଁ ଓକେ କ୍ଲିକ୍ କରନ୍ତୁ। ଏହାପରେ ଜାଣିବା ହାଇଲାଇଟିଂ ଟେକ୍ସଟ। ହାଇଲାଇଟିଂ। ଏକ ପାଠକୁ ହାଇଲାଇଟ୍ କରିବା ଅର୍ଥ ପାଠ୍ୟକୁ ଏକ ବ୍ୟାକଗ୍ରାଉଣ୍ଡ କଲର୍ ପ୍ରୟୋଗ କରିବା। ସାଧାରଣତଃ ଏହି ବ୍ୟାକଗ୍ରାଉଣ୍ଡ କଲର୍ ହେଉଛି ଉଜ୍ଜ୍ୱଳ, ଯାହା ପାଠ୍ୟକୁ ଦୃଷ୍ଟିଗୋଚର କରାଏ। ଚାଲନ୍ତୁ ଆମେ ପାଠ୍ୟ ହାଇଲାଇଟ୍ ହେବାର ପ୍ରକ୍ରିୟା ଶିକ୍ଷା କରିବା। ଯେଭଳି ଭାବରେ ଆମେ ସାଧାରଣତଃ ହାଇଲାଇଟର ମିଳିଥାଏ ମାର୍କେଟରେ, ଆଣି କ'ଣ କରିଥାଉ ନା, ଆମେ ଯେତେବେଳେ ଗୋଟେ ଇମ୍ପୋର୍ଟାନ୍ସ ବହିରେ ଯେତେବେଳେ ଇମ୍ପୋର୍ଟାନ୍ସ ପାଉ, ଆମେ ହାଇଲାଇଟକୁ ହାଇଲାଇଟରଟିକୁ ମଡ଼େଇ ଦେଇଥାଉ, ଯାହାଫଳରେ କି ଲେଖାଟିକୁ ଉଜ୍ଜଳ ଦେଖାଯାଇଥାଏ, ଆମେ ପଢ଼ିପାରିଥାଉ। ସେଇଭଳି ଭାବରେ ଏଠି ହାଇଲାଇଟର ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ ନା, ଆମେ କୌଣସି ଲେଖାକୁ ହାଇଲାଇଟ୍ କରିବା ପାଇଁ ବ୍ୟବହାର କରିବା। କ'ଣ ବ୍ୟବହାର କରିବା ନା, ହୋମ୍ ଟ୍ୟାବ୍ରୁ text highlight colour dropdown arrow click କରନ୍ତୁ। ହାଇଲାଇଟ୍ କଲର୍ ମେନୁ ପ୍ରକଟ ହେବ। ଇପ୍ସିତ ହାଇଲାଇଟ୍ କଲର୍ ଚୟନ କରନ୍ତୁ। ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ଏହାପରେ ହାଇଲାଇଟ୍ ହୋଇଯିବ। ସାମାନ୍ୟ କର୍ସରକୁ ସୁଇଚ୍ ବ୍ୟାକ୍ କରିବାକୁ text highlight colour command click କରନ୍ତୁ। ବୋଲ୍ଡ, ଇଟାଲିକ୍ ଏବଂ ଆଣ୍ଡରଲାଇନ୍ କମାଣ୍ଡ ଗୁଡ଼ିକର ବ୍ୟବହାର ବିଷୟରେ ଜାଣିବା। ବୋଲ୍ଡ, ଇଟାଲିକ୍ ଏବଂ ଆଣ୍ଡରଲାଇନ୍ ବ୍ୟବହାର କରିବାକୁ ତଳ ପଦକ୍ଷେପମାନ ପାଳନ କରନ୍ତୁ। ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ଗ୍ରୁପରେ ବୋଲ୍ଡ, ଇଟାଲିକ୍ କିମ୍ବା ଆଣ୍ଡରଲାଇନ୍ କମାଣ୍ଡ କ୍ଲିକ୍ କରନ୍ତୁ। ଏହା କେଉଁ ଟ୍ୟାବ୍ରେ ଥାଏ ନା, ହୋମ୍ ଟ୍ୟାବ୍ରେ ଥାଏ। ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ଟ୍ୟାବ୍ରେ ରହିଥାଏ। ୱାର୍ଡ଼ 2010ରେ ଆପଣ ସହଜରେ କ୍ୟାପିଟାଲ ଅକ୍ଷରକୁ ଛୋଟ ଏବଂ ତାର ବିପରୀତ ଟେକ୍ସଟ କେସ୍ ପରିବର୍ତ୍ତନ କରିପାରିବେ। ଚାଲ ଆମେ ଦେଖିବା କିପରି ତାହା କରିପାରୁଛେ। ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ରେ ଫଣ୍ଟ ଗ୍ରୁପରେ ଚେଞ୍ଜ କେସ୍ କମାଣ୍ଡ କ୍ଲିକ୍ କରନ୍ତୁ। ତାଲିକାରୁ ଇପ୍ସିତ କେସ୍ ଅପସନ୍ ଚୟନ କରନ୍ତୁ। ଟେକ୍ସଟ ଆଲାଇନମେଣ୍ଟ ବଦଳାଇବା। ବର୍ତ୍ତମାନ ଆମେ ଟେକ୍ସଟ ଆଲାଇନମେଣ୍ଟ ପ୍ରକ୍ରିୟା ଶିଖିବା। ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ ପାରାଗ୍ରାଫ ଗ୍ରୁପରୁ ଚାରି ଆଲାଇନମେଣ୍ଟ ଅପସନ୍ରୁ ଗୋଟିଏ ଚୟନ କରନ୍ତୁ। ଆଲାଇନମେଣ୍ଟ ଟେକ୍ସଟ ଲେଫ୍ଟ, ବାମ ମାର୍ଜନକୁ ସମସ୍ତ ଚୟନିତ ପାଠ୍ୟ ଧାଡ଼ିରେ ସଜାନ୍ତୁ। ସେଣ୍ଟର, ବାମ ଓ ଡାହାଣ ମାର୍ଜିତ ଗୁଡ଼ିକରୁ ଏକ ସମାନ ଦୂରତ୍ୱରେ ପାଠ୍ୟ ଧାଡ଼ିରେ ସଜାନ୍ତୁ। ଆଲାଇନ୍ ଟେକ୍ସଟ ରାଇଟ୍, ଡାହାଣ ମାର୍ଜନକୁ ସମସ୍ତ ଚୟନିତ ପାଠ୍ୟ ଧାଡ଼ିରେ ସଜାନ୍ତୁ। ଜଷ୍ଟିଫାଏ, ସମାନ ଭାବେ ସ୍ଥାନ ପୂରଣ ପାଇଁ ସଞ୍ଚିତ ପାଠ୍ୟ ଉଭୟ ପାର୍ଶ୍ୱରେ ସମାନ ଏବଂ ଡାହାଣ ଓ ବାମ ମାର୍ଜନ ଗୁଡ଼ିକ ସମାନ ଭାବରେ ଲାଇନ୍ ପୂରଣ କରେ। ଅନେକ ସମ୍ବାଦପତ୍ର ଏବଂ ପତ୍ରିକା ସମ୍ପୂର୍ଣ୍ଣ ଜଷ୍ଟିଫିକେସନ୍ ବ୍ୟବହାର କରନ୍ତି। ପାଠ୍ୟକୁ ଏକ ଇଫେକ୍ଟ ଯୋଗ କରିବା। ଆପଣ ନିଜ ପାଠ୍ୟର ଚେହେରାକୁ ମଧ୍ୟ ଏହାର ଫିଲ୍ ବଦଳାଇ, ଏହାର ଆଉଟଲାଇନ୍ ବଦଳାଇ କିମ୍ବା ଇଫେକ୍ଟ ଯୋଗ କରି ପରିବର୍ତ୍ତନ କରିପାରିବେ, ଯେପରିକି ସ୍ୟାଡୋ, ରିଫ୍ଲେକ୍ସନ୍ କିମ୍ବା ଗ୍ଲୋ କରିବା। ଆପଣ ଏକ ଇଫେକ୍ଟ ଯୋଗ କରିବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ଏହାପରେ ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ଗ୍ରୁପରେ ଟେକ୍ସଟ ଇଫେକ୍ଟ କ୍ଲିକ୍ କରନ୍ତୁ। ଆପଣ ଚାହୁଁଥିବା ଇଫେକ୍ଟକୁ କ୍ଲିକ୍ କରନ୍ତୁ। ଅଧିକ ମନୋନୟନ ପାଇଁ ପଏଣ୍ଟ କରନ୍ତୁ ଏବଂ ତାପରେ ଆପଣ ଯୋଗ କରିବାକୁ ଚାହୁଁଥିବା ଇଫେକ୍ଟ କ୍ଲିକ୍ କରନ୍ତୁ। ପାଠ୍ୟକୁ ଏକ ଇଫେକ୍ଟ ଅପସାରଣ କରିବା। ଏକ ଲାଗୁ କରାଇଥିବା ଇଫେକ୍ଟ ଅପସାରଣ କରିବାକୁ, ଆପଣ ଏକ ଇଫେକ୍ଟ ଅପସାରଣ କରିବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ଗ୍ରୁପରେ କଲର୍ ଫର୍ମାଟିଂରେ କ୍ଲିକ୍ କରନ୍ତୁ। ଟେକ୍ସଟ ସପୋର୍ଟ କିମ୍ବା ସବସ୍କ୍ରିପ୍ଟ କରନ୍ତୁ। ସବସ୍କ୍ରିପ୍ଟ ଏବଂ ସବସ୍କ୍ରିପ୍ଟ ନମ୍ବର କିମ୍ବା ପାଠ୍ୟ ନିର୍ଦ୍ଦେଶ କରେ ଯେଉଁଗୁଡ଼ିକ ଲାଇନ୍ ଉପରେ ଟେକ୍ସଟ ତୁଳନାରେ ସାମାନ୍ୟ ଭାବରେ ଉଚ୍ଚ କିମ୍ବା ସାମାନ୍ୟ ଭାବରେ ନିମ୍ନରେ ସ୍ଥାପିତ ହୋଇଛି। ଉଦାହରଣ ସ୍ୱରୂପ, ଏକ ବିଜ୍ଞାନ ସମ୍ବନ୍ଧୀୟ ସୂତ୍ର ସବସ୍କ୍ରିପ୍ଟ ଟେକ୍ସଟ ବ୍ୟବହାର କରିପାରେ। ଟେକ୍ସଟକୁ ସବସ୍କ୍ରିପ୍ଟ କିମ୍ବା ସୁପରସ୍କ୍ରିପ୍ଟ କିମ୍ବା ସବସ୍କ୍ରିପ୍ଟ କରନ୍ତୁ। ଆପଣ ସୁପରସ୍କ୍ରିପ୍ଟ କିମ୍ବା ସବସ୍କ୍ରିପ୍ଟ ଭାବେ ଫଣ୍ଟ କରିବାକୁ ଚାହୁଁଥିବା ପାଠ୍ୟ ଚୟନ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ ଗୋଟିଏ କରନ୍ତୁ। ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ଗ୍ରୁପରେ ସବସ୍କ୍ରିପ୍ଟ କ୍ଲିକ୍ କରନ୍ତୁ କିମ୍ବା Control plus Shift plus is equal to ଦବାନ୍ତୁ। ହୋମ୍ ଟ୍ୟାବ୍ ଉପରେ ଫଣ୍ଟ ଗ୍ରୁପରେ ସବସ୍କ୍ରିପ୍ଟ କ୍ଲିକ୍ କରନ୍ତୁ କିମ୍ବା Control plus is equal to ଦବାନ୍ତୁ। ଏକ ସମୀକରଣ ଲେଖିବା। ମାଇକ୍ରୋସଫ୍ଟ ୱାର୍ଡ 2010 ଲେଖିବା ଏବଂ ସମୀକରଣ ସମ୍ପାଦନ କରିବା ପାଇଁ ଗଠନରେ ନିମ୍ନଲିଖିତ ଅନ୍ତର୍ଭୁକ୍ତ କରେ। ପୂର୍ବ ସଂସ୍କରଣ ଗୁଡ଼ିକ Microsoft Equation 3.0 add in କିମ୍ବା ମେଥ୍ ଟାଇପ୍ ଆଡ୍-ଇନ୍ ବ୍ୟବହୃତ କରିଥାଏ। ଆପଣ ନିମ୍ନଲିଖିତ ଦୁଇଟି ପଦ୍ଧତି ଦ୍ୱାରା ଏକ ସମୀକରଣ ସନ୍ନିବିଷ୍ଟ କରିପାରିବେ। ଇନସର୍ଟ ଟ୍ୟାବ୍ ଉପରେ ସିମ୍ବଲ ଗ୍ରୁପରେ ଇକ୍ୱେସନ୍ କମାଣ୍ଡ କ୍ଲିକ୍ କରନ୍ତୁ ଏବଂ ତାପରେ ଉପଲବ୍ଧ ପୂର୍ବ ଫର୍ମାଟେଡ୍ ଇକ୍ୱେସନ୍କୁ ଏକ ଇକ୍ୱେସନ୍ ଚୟନ କରନ୍ତୁ। ଇନସର୍ଟ ଟ୍ୟାବ୍ ଉପରେ ସିମ୍ବଲ୍ସ ଗ୍ରୁପ୍ ଏବଂ ଇକ୍ୱେସନ୍ କମାଣ୍ଡ କ୍ଲିକ୍ କରନ୍ତୁ ଏବଂ ତାପରେ ଇନସର୍ଟ ନ୍ୟୁ ଇକ୍ୱେସନ୍ ଚୟନ କରନ୍ତୁ। ଇକ୍ୱେସନ୍ ଚୟନ କରନ୍ତୁ। ଯେତେବେଳେ ଆପଣ ଏକ ଇକ୍ୱେସନ୍ ଟାଇପ୍ କରୁଛନ୍ତି, ୱାର୍ଡ ସ୍ୱତଃପ୍ରବୃତ୍ତ ଭାବରେ ଇକ୍ୱେସନ୍ ଏକ ପେସାଦାର ଭାବରେ ଫର୍ମାଟ୍ ହେଇଥିବା ଇକ୍ୱେସନ୍ରେ ପରିବର୍ତ୍ତନ କରେ। ଆପଣ ଇକ୍ୱେସନ୍ ଟୁଲ୍ସ ଅନ୍ତର୍ଗତ ଡିଜାଇନ୍ ଟ୍ୟାବ୍ରେ ସିମ୍ବଲ୍ସ ଏବଂ ଷ୍ଟ୍ରକ୍ଚର୍ସରୁ କମନ୍ ମ୍ୟାଥ୍ ଷ୍ଟ୍ରକ୍ଚର୍ କିମ୍ବା ଷ୍ଟାଣ୍ଡାର୍ଡ ସିମ୍ବଲ୍ ମଧ୍ୟ ଚୟନ କରିପାରିବେ। ଫର୍ମାଟ୍ ପେଣ୍ଟର। ଯେତେବେଳେ ଆପଣ ପାଠ୍ୟର ଏକ ବ୍ଲକରୁ ଫର୍ମାଟ୍ସ ଲାଗୁ କରନ୍ତି, ଆପଣଙ୍କର ଡକ୍ୟୁମେଣ୍ଟ ଭିତରେ ଅନ୍ୟ ବିଭାଗ ଥାଇପାରେ ଯାହା ଲାଗୁ ହୋଇଥିବା ଫଣ୍ଟସର ସମାନ ପ୍ରକାରର ସଂଯୋଜନ ଥିବା ଆବଶ୍ୟକ। ପୁନର୍ବାର ସାଥ ସମାନ ଫଣ୍ଟସ୍ ଲାଗୁ କରିବାର ପ୍ରକ୍ରିୟା ଫର୍ମାଟ୍ ପେଣ୍ଟର ବ୍ୟବହାର କରିପାରିବେ, ଯାହା ସେଗୁଡ଼ିକ ରହିଛି ଏବଂ ଆପଣ ବଦଳାଇବାକୁ ଚାହୁଁଥିବା ପାଠ୍ୟ ପାଇଁ ସେଗୁଡ଼ିକ ଉପରେ ପେଣ୍ଟ କରନ୍ତୁ। ଫର୍ମାଟ୍ ପେଣ୍ଟର ବ୍ୟବହାର କରିବା। ଆପଣଙ୍କର ଆବଶ୍ୟକ ଫର୍ମାଟିଂ ହୋଇଥିବା ପାଠ୍ୟ ଚୟନ କରିବା। ହୋମ୍ ରିବନ୍ ଉପରେ କ୍ଲିପବୋର୍ଡ ଗ୍ରୁପରୁ ଫଣ୍ଟ ପେଣ୍ଟର ବଟନ୍ କ୍ଲିକ୍ କରନ୍ତୁ। ଆପଣ ଫର୍ମାଟ୍ କରିବାକୁ ଚାହୁଁଥିବା ଆଇଟମ୍ ଉପରେ ଟାଣନ୍ତୁ। ଯେତେବେଳେ ଆପଣ ମାଉସ୍ ଛାଡ଼ିବେ, ଚୟନିତ ପାଠ୍ୟ ଉପରେ ଫର୍ମାଟ୍ ଗୁଡ଼ିକ ପ୍ରକଟ ହେବ। ଆପଣ ଫର୍ମାଟ୍ କରିବାକୁ ଚାହୁଁଥିବା ପାଠ୍ୟ ଚୟନ କରିବା ପରେ, କେତେ ଶୀଘ୍ର ଆପଣ ମାଉସ୍ ଛାଡ଼ିବେ, ସ୍ୱତଃପ୍ରବୃତ୍ତ ଭାବେ ନିଜେ ଫର୍ମାଟ୍ ପେଣ୍ଟର ବନ୍ଦ କରେ। ଯଦି ଆପଣଙ୍କୁ ଏକରୁ ଅଧିକ ଆଇଟମ୍ ଫର୍ମାଟ୍ କରିବାକୁ ଅଛି, ଆପଣ ଫର୍ମାଟ୍ ପେଣ୍ଟର ସୁଇଚ୍ ଅନ୍ କରିପାରିବେ ଯେପର୍ଯ୍ୟନ୍ତ ସମସ୍ତ ଆଇଟମ୍ ଗୁଡ଼ିକ ଉପରେ ପେଣ୍ଟିଂ ଫର୍ମାଟ୍ ଶେଷ କରିବେ। ଫର୍ମାଟ୍ ପେଣ୍ଟର ବଟନ୍କୁ ଡବଲ୍ କ୍ଲିକ୍ କରି ଏହାକୁ କରନ୍ତୁ। ଯେତେବେଳେ ଆପଣ ଫର୍ମାଟ୍ର ଆଉ ଅଧିକ ଆବଶ୍ୟକ ନଥାଏ, ଏହାକୁ ବନ୍ଦ କରିବାକୁ ବଟନ୍ ପୁଣି ଥରେ କ୍ଲିକ୍ କରନ୍ତୁ କିମ୍ବା କିବୋର୍ଡ଼ରେ ESC ଦବାନ୍ତୁ। ଯଦି ଆପଣ ପାଠ୍ୟ ଉପରେ ପାରାଗ୍ରାଫ ଫର୍ମାଟ୍ସ ପେଣ୍ଟ କରିବାକୁ ଚାହାନ୍ତି, ନିଶ୍ଚିତ କରନ୍ତୁ ଆପଣ ପାଠ୍ୟ ଶେଷରେ ପାରାଗ୍ରାଫ ମାର୍କ ଚୟନ କରୁଛନ୍ତି, ଆପଣ ଫର୍ମାଟ୍ ପେଣ୍ଟର ବଟନ୍ କ୍ଲିକ୍ କରିବା ପୂର୍ବରୁ, ଯାହା ପାରାଗ୍ରାଫ ଫ୍ରଣ୍ଟ ରହିଛି। ଫର୍ମାଟିଂ ଅପସାରଣ କରନ୍ତୁ। ଆପଣ ଲାଗୁ କରିଥିବା ସମସ୍ତ ଫର୍ମାଟିଂ ଅପସାରଣ କରିବେ ଏବଂ କିବୋର୍ଡ଼ ବ୍ୟବହାର କରି ଡକ୍ୟୁମେଣ୍ଟ ଡିଫଲ୍ଟକୁ ଚୟନିତ ଟେକ୍ସଟ ପୁଣି ଥରେ ସେଟ୍ କରନ୍ତୁ। ଆପଣ ନିମ୍ନଲିଖିତ ପଦ୍ଧତି ଦ୍ୱାରା ସମସ୍ତ କ୍ୟାରେକ୍ଟର ଫର୍ମାଟ୍ ଅପସାରଣ କରିବେ। ଫର୍ମାଟିଂ ଅପସାରଣ କରିବାକୁ ପାଠ୍ୟ ଚୟନ କରନ୍ତୁ। ହୋମ୍ ରିବନ୍ ଉପରେ ଫଣ୍ଟ ଗ୍ରୁପରେ କ୍ଲିଅର ଫର୍ମାଟିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଫର୍ମାଟ୍ସ ଅପସାରଣ କରିବା ପାଇଁ ପାଠ୍ୟ ଚୟନ କରନ୍ତୁ। କଣ୍ଟ୍ରୋଲ ସ୍ପେସବାର ଦବାନ୍ତୁ। ସମସ୍ତ ପାରାଗ୍ରାଫ ଫଣ୍ଟସ୍ ଅପସାରଣ କରିବାକୁ ନିମ୍ନଲିଖିତ ଗୁଡ଼ିକ କରନ୍ତୁ। ଫଣ୍ଟ ଅପସାରଣ କରିବାକୁ ପାଠ୍ୟ ଚୟନ କରନ୍ତୁ। କଣ୍ଟ୍ରୋଲ କ୍ୟୁକୁ ଦବାନ୍ତୁ। ସମରି 5ରେ ଆମେ କ'ଣ ଶିଖିଲେ ନା, ଏହି ଅଧ୍ୟାୟରେ ଆମେ ଶିଖିଲୁ ଫଣ୍ଟ ସହିତ କାର୍ଯ୍ୟ କରିବା, ଫଣ୍ଟ ଆକାର ପରିବର୍ତ୍ତନ କରିବା, ଫଣ୍ଟକୁ ପରିବର୍ତ୍ତନ କରିବା, ଡିଫଲ୍ଟ ଫଣ୍ଟକୁ ସେଟ୍ କରିବା, ଫଣ୍ଟ କଲରକୁ ପରିବର୍ତ୍ତନ କରିବା, ଟେକ୍ସଟକୁ ହାଇଲାଇଟ୍ କରିବା, ବୋଲ୍ଡ, ଇଟାଲିକ୍, ଆଣ୍ଡରଲାଇନ୍ କମାଣ୍ଡକୁ ବ୍ୟବହାର କରନ୍ତୁ, ଟେକ୍ସଟ କେସ୍ ଏବଂ ଟେକ୍ସଟ ଏଲାଇନମେଣ୍ଟ ପରିବର୍ତ୍ତନ କରିବା, ଟେକ୍ସଟରେ ଇଫେକ୍ଟକୁ ଯୋଗ କରିବା ଏବଂ ବିୟୋଗ କରିବା, ଟେକ୍ସଟକୁ ସବସ୍କ୍ରିପ୍ଟ ଏବଂ ସବସ୍କ୍ରିପ୍ଟ କରିବା, ଏକ ସମୀକରଣକୁ ଲେଖିବା, ଫର୍ମାଟ୍ ପେଣ୍ଟରକୁ ବ୍ୟବହାର କରନ୍ତୁ, ଫର୍ମାଟିଂକୁ ଘୁଞ୍ଚାନ୍ତୁ। Thank you to watch my video. Like and subscribe. ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି ଲେସନ୍ 6ରେ। ୱେଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.